ପାହାଡ଼ ଘେରା ଭିତରେ ରହିଛି କୁତୁକା ଝୁଲା ଗାଁ। ଗାଁରେ 30 ପରିବାର ଆଦିବାସୀ ସମ୍ପ୍ରଦାୟର ଲୋକେ ରୁହନ୍ତି। ଗାଁକୁ ରାସ୍ତା କହିଲେ ସାତ ସପନ। ଖାତା କଲମ ଭିତରେ ଚାଲିଛି ବିକାଶ। ଘଞ୍ଚ ଜଙ୍ଗଲ ଦେଇ ଯାତାୟାତ କରିଥାନ୍ତି ଲୋକେ। ବର୍ଷା ସମୟରେ ଜଙ୍ଗଲରୁ ବିଭିନ୍ନ ପଶୁପକ୍ଷୀ ବାହାରିବାର ଭୟ ମଧ୍ୟ ଥାଏ। ଯେତେବେଳେ ନିର୍ବାଚନ ଆସେ ସେହି ସମୟରେ ନେତାମାନେ ମାଳମାଳ ହୋଇଯାଆନ୍ତି ଗାଁକୁ ଆଉ ବିଭିନ୍ନ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନ ସରିଗଲେ ଆଉ କାହାର ଦେଖା ମିଳେନି। ସ୍କୁଲର ସୁବିଧା ନାହିଁ, ପିଲାମାନଙ୍କର ଭବିଷ୍ୟତ ବି ଅନ୍ଧାର, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ, ଆଉ ସମସ୍ୟା ବେଶୀ, ପାଣିର ବି ସମସ୍ୟା, ତାପରେ ରାସ୍ତା ଆମ୍ବୁଲାନ୍ସ ବି ଆସିପାରୁନାହିଁ, ଆଉ ମେଡ଼ିକାଲ ବି ନେବା ପାଇଁ ଆମେ ଲୋକମାନେ ଇଏ ଚାଲି ଚାଲି ମିଶେ ନିଆ ହେଉଛି, ଆଉ ଆମ୍ବୁଲାନ୍ସକୁ ଫୋନ୍ କଲେ ଆସିପାରିବ ନାହିଁ, ରାସ୍ତା ବୋଲି ନାଲାସ୍ତାରେ ବେଳେବେଳେ ରହିଯାଉଛି। ସେଥିପାଇଁ ଆମେ ପ୍ରଶାସନକୁ ବି କେତେ ଲିଖିତ ଆକାରରେ ଦେଲୁନି, ହେଲେ ବି ଲୋକ ଆସୁନାହିଁ। ତେଣୁ ମରାମତି ରାସ୍ତା କାମ ବି ଆଉ ମଝିରେ ରାସ୍ତା କାମ ବି ହେଇଥିଲା, କିଛି ସବୁ ଭଲ ବି କାମ ହେଇନାହିଁ। ଭବିଷ୍ୟତ ପିଲାମାନଙ୍କର ନାହିଁ ପାଠ, ଆଉ ଏତେ ଦିନ ହେଲାଣି ସେ ସ୍କୁଲଟା ବନ୍ଦ କରିଥିଲେ ଆର୍ ବନ୍ଦ କରିଦେଲେ, ଏବେ ଆମର ପିଲାମାନେ ଏବେ ଭବିଷ୍ୟତ ପାଇଁ କ'ଣ କରିବେ କ'ଣ ନାହିଁ, ସେଇଟା ଆମେ କ'ଣ କଲେ କ'ଣ ହେବ ବୋଲି ଆମେ ଚାହୁଁଛୁ। ରାସ୍ତା ନଥିବାରୁ ଗାଡ଼ି ଆଇପାରିଲା ନାହିଁ, ବହିଁକି ନେଲେ। ଆମେ କହୁଛୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବୁର୍ଜା ଗ୍ରାମ ପଞ୍ଚାୟତର କୁତୁକା ଝୁଲା ଗ୍ରାମର ଦୃଶ୍ୟ। ଗ୍ରାମବାସୀମାନେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଖଣ୍ଡେ ପକ୍କା ରାସ୍ତା ହୋଇପାରିଲା ନାହିଁ। 3 କିଲୋମିଟର ବୋହିକି ନେବା ପରେ ରୋଗୀକୁ ଡାକ୍ତରଖାନା ନେବା ସମ୍ଭବ ହୋଇପାରିଥାଏ। ଏନେଇ ଆମେ ଲକ୍ଷ୍ମୀପୁର ବିଡିଓଙ୍କୁ ସିଧାସଳଖ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିଲା ନାହିଁ। ମୁଁ ସବୁଦିନ ଏ ରାସ୍ତାରେ ଯିବା ଆସିବା କରୁଛି, ଘଞ୍ଚ ଜଙ୍ଗଲ, ଜଣଙ୍କୁ ବି ଯିବା ପାଇଁ ଡର ଲାଗେ, ଆଉ ସବୁଦିନ ଆଶା ଯାହା କରାହେଉଛି, ଆଉ ରାସ୍ତାଘାଟ କିଛି ପୁରା ଅସୁବିଧା, ପିଚୁ ରୋଡ଼ ନାହିଁ, ପୁରା ରାସ୍ତା ଖରାପ। ମୁଁ ଆମ ଗାଁରେ ଜଣେ ହିଁ ଶିକ୍ଷିତ ଝିଅ ପାଠ ପଢ଼ୁଛି, ଆମ ଗାଁରେ ସ୍କୁଲ ମଧ୍ୟ ନାହିଁ, ଅଙ୍ଗନବାଡ଼ି ନାହିଁ, ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, କିଏ ମଧ୍ୟ ପଢ଼ୁନାହାନ୍ତି। ଗାଁରେ ରାସ୍ତା ହେବ ବୋଲିକରି କୌଣସି ଯେ ରାସ୍ତା ହେଇପାରୁନାହିଁ, କିନ୍ତୁ କାହିଁକି ହେଇପାରୁନାହିଁ, ଆଉ ରାସ୍ତା ହେବ ନା ନାହିଁ ହେବ ନାହିଁ, କାହିଁକି ଆମେ ଗାଁ ଲୋକ ମେଡ଼ିକାଲ ଯିବା ପାଇଁ ବି ବହୁତ ଅସୁବିଧା ହେଉଛୁ, ସ୍କୁଲ ଖଣ୍ଡେ ନାହିଁ, ତାପରେ ଅଙ୍ଗନବାଡ଼ି କ୍ୱାର୍ଟର ଖଣ୍ଡେ ନାହିଁ। ମୋ ସ୍ତ୍ରୀ ଗର୍ଭବତୀ ଥିଲା ତ, ଗାଡ଼ି ଆସି ନପାରିଲାରୁ, ରାସ୍ତା ଖରାପ ବୋଲିକିନା ଆସି ନପାରିଲାରୁ ମୁଁ ଲକ୍ଷ୍ମୀପୁର ବାଇକ୍ରେ ନେଲି, ଲକ୍ଷ୍ମୀପୁର ନେଇକିନା ଟେକ୍ସାଇ ରଖିକିନା ରଖିଲାରୁ ମା ଗୃହରୁ ଗାଡ଼ି ଆସିଲାରୁ ଲକ୍ଷ୍ମୀପୁର ମେଡ଼ିକାଲ ନେଇକିନା ଡେଲିଭରି ହେଲା। ଆଉ ସରକାରକୁ ଦାବି କଲେ ମଧ୍ୟ କିଛି ରାସ୍ତାଘାଟ କିଛି କରୁନାହାନ୍ତି, କି ଏଥିପାଇଁ କିଏ ଆକ୍ସନ୍ ମଧ୍ୟ ନେଉନାହାନ୍ତି। ଆଉ ଏଇ ଖବର ପ୍ରସାରଣ ପରେ ସତରେ କ'ଣ ବ୍ଲକ ପ୍ରଶାସନ ଓ ସରକାର ତେଜିବେ, ନା ଗ୍ରାମବାସୀ ଏଇ ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହା ଖାଲି ଦେଖିବାକୁ ବାକି ରହିଲା। ଲକ୍ଷ୍ମୀପୁର କୁତ୍କା ଜିଲ୍ଲାରୁ ବଂଶୀଧର ହର୍ବା ଅର୍ଗସ୍ ନ୍ୟୁଜ୍।